ମଦମୁକ୍ତ ପଞ୍ଚାୟତ କରିବା ପାଇଁ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଆଜି ଆମ କାର୍ଯ୍ୟକ୍ରମ ସଫଳ ହେଇଛି। ଆମର ଏ କାର୍ଯ୍ୟକ୍ରମରେ ଆମ ଖୋର୍ଦ୍ଧା ପଞ୍ଚାୟତର ଯୁବକ ସଂଘ ଭାଇମାନଙ୍କ ସହିତ ଆମର ଏସ୍ଏଚ୍ଜି ବା ମିଶନ ଶକ୍ତିର ମାଆମାନେ ବି ଆମ ସହିତ ସାମିଲ ହେଲେ। ତ ବହୁ ମାତ୍ରାରେ ସାମିଲ ହେଲେ ଆମ ସହିତ। ଆମେ ବିଭିନ୍ନ ଗ୍ରାମ, ଆମ ଖୋର୍ଦ୍ଧା ପଞ୍ଚାୟତ ଅନ୍ତର୍ଗତ ଯେତେ ବି ଗ୍ରାମ ଅଛି, ଆମେ ସବୁଯାକ ଗ୍ରାମରେ ମଦମୁକ୍ତ ପଞ୍ଚାୟତରେ ମଦମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଆମେ ଯେଉଁ ପଦକ୍ଷେପ ଆଜି ଆରମ୍ଭ କଲୁ, ନେଲୁ ଯେଉଁ ପଦକ୍ଷେପ, ସେ ପଞ୍ଚାୟତ ସେ ପଦକ୍ଷେପକୁ ଗାଁ ଗ୍ରାମଠୁ ଆରମ୍ଭ କରି ସମସ୍ତେ ଆମକୁ ସହଯୋଗ କଲେ। ଆଉ ଆଗାମୀ ଦିନରେ ଖୋର୍ଦ୍ଧା ପଞ୍ଚାୟତ ଯୁବକ ସଂଘ ଏମିତି କିଛି କାର୍ଯ୍ୟ କରିବ, ଆମ ପଞ୍ଚାୟତରୁ ମଦ ସମ୍ପୂର୍ଣ୍ଣ ମୁକ୍ତ ହେବ, ଆମ ପଞ୍ଚାୟତ ମଦମୁକ୍ତ ପଞ୍ଚାୟତ ହେବ। ଆଉ ଏହି ମଦମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମିଶନ ଶକ୍ତି ମା ମାନେ ଆମକୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ବର୍ତ୍ତମାନ ଆମର ଥାନା ଅଧିକାରୀ ମ୍ୟାଡ଼ାମ ଯେଉଁ ଆସିଛନ୍ତି, ଥାନା ଅଧିକାରୀ ମ୍ୟାଡ଼ାମ, ସେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏ କାର୍ଯ୍ୟ। ସରଡ଼ା ବ୍ଲକ ଅନ୍ତର୍ଗତ ବରଦା ପଞ୍ଚାୟତ ଯୁବକ ସଂଘ ତରଫରୁ ଆମ ପଞ୍ଚାୟତ ମଦମୁକ୍ତ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଦା ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମକୁ ମଦମୁକ୍ତ କରିବା ପାଇଁ ବରଦା ପଞ୍ଚାୟତ ଯୁବକ ସଂଘ ଅଣ୍ଟା ଭିଡ଼ିଛି। ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣା ଘଟୁଛି। ମଦ ଦ୍ୱାରା ପରିବାର ଭାଙ୍ଗୁଛି। ମଦ ଦ୍ୱାରା ପିଲାମାନେ ଅନାଥ ହେଉଛନ୍ତି। ମଦ ଦ୍ୱାରା ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ୁଛି। ନାରୀଟିଏ ବିଧବା ହେଉଛି। ତେଣୁ ବରଦା ପଞ୍ଚାୟତ ଯୁବକ ସଂଘ ମଦକୁ ତୀବ୍ର ବିରୋଧ କରୁଛି ଏବଂ ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଲକ୍ଷ୍ୟ ରଖିଛି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବରଦା ପଞ୍ଚାୟତ ଯୁବକ ସଂଘ ସହ ମିଶନ ଶକ୍ତି ମାଆମାନେ ଏବଂ ବଡ଼ଗଡ଼ ଥାନା ଅଧିକାରୀ ସନ୍ଧ୍ୟାରାଣୀ ମ୍ୟାଡ଼ାମ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବରଦା ପଞ୍ଚାୟତ ଯୁବକ ସଂଘର ସଭାପତି ଗୋପାଳ କୃଷ୍ଣ ପଟ୍ଟନାୟକ, ଉପସଭାପତି ବୀରେନ୍ଦ୍ର ଗୌଡ଼, ସମ୍ପାଦକ କାହ୍ନୁ ଚରଣ ସାହୁ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, ମିଶନ ଶକ୍ତି ତରଫରୁ ସିଆର୍ପି ମନ୍ଦାକିନୀ ପଟ୍ଟନାୟକ, ପିଙ୍କି ପ୍ରଧାନ, ସୁକାନ୍ତି ମଲ୍ଲିକ, ଶ୍ରୀମତୀ ସେଠୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଖବର।